ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ମୋ ପାଇଁ ଥିଲା ବହୁତ କାମ। ମୋତେ ଯେମିତି ଲାଗିଲା ଯେ ସକାଳୁ ଉଠି ପଡ଼ିଥାଏ, ଏସବୁ କାମ ମୋ ପାଇଁ ପେଣ୍ଡିଂ ହେଇକି ଅଛି। ମୋତେ ସେସବୁ କାମ ସାରିବାର ଥିଲା। ତ ମୋତେ ମୋ ଡ୍ରେସ୍ ନେଇକି ଦେବାର ଥିଲା ଟେଲର ପାଖରେ, ସେଠି ମୋ ଡ୍ରେସ୍ ଟିକେ ଫିଟିଂ କରିବାର ଥିଲା। ତାପରେ ବର୍ଷା ଦିନିଆ ଭ୍ୟୁ ଦେଖନ୍ତୁ କିଭଳିଆ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, କାରଣ ଚାଷ କାମ ଷ୍ଟାର୍ଟ ହେଇଯାଏ। ଆଉ ହଁ, ଭୂମି ଆଉ ମୋ ଦିଦିକି ଆସିଥିଲେ ଘରକୁ, ତ ମୁଁ ସାଇକେଲ ନେଇକି ଯାଇଥିଲି ସେମାନଙ୍କୁ ଆଣିବା ପାଇଁ। ଏଟା ପୁଣି ଗୋଟେ କାମ। ତାପରେ ମୋର ଗୋଟେ ପାର୍ସଲ ଆସିଲା। ଏ ମହାରାଣୀ ଯେ ଭଳିଆ ସବୁ ଭାଷଣ ମାରୁଥିଲା, ତାକୁ ଶୁଣି ଶୁଣାକି ମୁଁ ତାକୁ ନେଇକି ଚାଲି ଆସିଲି। ତାପରେ ଝିଅ ଘରକୁ ଆସିଛନ୍ତି ତ ଭଲ ମନ୍ଦ ହବ ହିଁ ହବ। ତ ପିଠା ଟିକେ ହେଲା ଆଉ ପିଠା ଦାୟିତ୍ୱ ଥିଲା ମୋ ଉପରେ। ଭଲ ହେଲା, 19-20ର ତଫାତ, ତା ଛଡ଼ା ଆଉ କିଛି ବି ନୁହଁ। ତାପରେ ଇଏ ଏଠି ବସିଗଲା ପିଠା କରିତେ। ଏଠି ତ ପିଠା, ତାପରେ ମୋ ହାଲତ ପୁରା ଖରାପ। ସନ୍ଧ୍ୟାବେଳକୁ ମାନେ 4ଟାରୁ ବସେ, 6ଟା ହେଲାଣି, ପିଠା କରା ସରିନଲା। ମୋର ସେତେବେଳେ ହାଲତ ଖରାପ। ତାପରେ ମୁଁ ବି ବାହାରି ପଡ଼ିଲି, ଦିଦିକୁ ପଳେଇ ଯିବାର ଥିଲା। ମୁଁ ଏଥିପାଇଁ ଯାଇଥିଲି ଦରଡ଼ା ଛକରେ ମୀନା ବଜାର ବସିଛି ମନ୍ଦିର ପାଖରେ, ତ ଟିକେ ବୁଲିତେ ଯିବାର ଥିଲା। ମୋ ଦିଦି ଆସିଛି, ମୁଁ ପୁଣି ଯିବିନି ନା? ତ ଦିଦି, ମୁଁ, ଛୁଆ ବାପା କି ବାହାରି ପଡ଼ିଲେ, ଯାଇକି ମେଳାରେ ପହଞ୍ଚିଗଲେ। ସେଠୁ ଆମର କିଛି ବି କିଣାକିଣି କରିନେଲେ, ଜଷ୍ଟ ଯାହା ଖା ଖୁଇ କଲେ। ଆଉ ମୀନା ବଜାର ମାନେ ତ ହରେକ ମାଲ ଜିନିଷ ହିଁ ବଇବ ବଇବ, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, ଏଇଭଳିଆ ସବୁ ଜିନିଷ ବସିଥିଲା। ଆଉ ହଁ, ସେ ଯେକୌଣସି ବଡ଼ ମେଳା ହଉ କି ସେ ମୀନା ବଜାର ହଉ, ଯଦି ପିଲାମାନଙ୍କ ପାଇଁ କିଛି ଜିନିଷ ନ ରହିବ, ତାହେଲେ ସେ ଯାତ୍ରାର କିଛି ଭ୍ୟାଲୁ ଅଛି? ଭ୍ୟାଲୁ ତ ରହିବନି। କିନ୍ତୁ ମୁଁ କ'ଣ କରିବି? ମୁଁ ସିନା ବୟସରୁ ବଡ଼, କିନ୍ତୁ दिल ତ अभी मेरा बच्चा है ना, बच्चा है जी। ସେଇଭଳିଆ ତ ମୁଁ ଟିକେ ମନ ଦୁଃଖ କରିକି ତାକୁ ଉପରକୁ ଉଠେଇଦେଲି। ମୁଁ ତ ତାପରେ ଯାଇକି କୁଦି ପାରିବିନି ନା, ଲୋକ କ'ଣ ଭାବିବେ? ସେଇଥିପାଇଁ ମୁଁ ଏଇଠି ବସିଗଲି। ତାପରେ ସିଏ ଚାଲିଗଲା ତାର ଖେଳା ଖୁଳି ତାର ସେଠି ଯାହା ଯେମିତି। ପୁଣି ତାକୁ ଗୋଟେ ତାର ବି ଗୋଟେ ସାଙ୍ଗ ମିଳିଗଲା। ଆଉ ହଁ, ଭୂମି ଯାଇ ଏଇ ସାଇ ଯାଇଲା ମେଡ଼ିସିନ ଆଣିବା ପାଇଁ। ସିଏ ପୁଣି ଯାଇକି ସେ ମାନେ ଯାତ୍ରାରୁ ବୁଲିକି ଆସିଛି, ପୁଣି ସିଏ ଗାଡ଼ିରେ ବସିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ। ବାସ୍, ସେଠୁ ଆମର ଯାତ୍ରା ହାଙ୍କା ବୁଲା ସରିଲା। ଆଉ ପୁଣି ନ ଖାଇଲେ ତ ନ ହେବ। ଯାତ୍ରାରୁ କିଛି ଖାଇ ନହେଲେ ଛକରୁ ହିଁ ଖାଇଲେ। ଆମେ ଦୁଇ ଭଉଣୀ ଏଠି କଥା କହି କହି ଚାଲିଛେ। ଏଠି ଭୂମି ତ ଭାଷଣ ମାରିବାରେ କେବେ କମତି କରିବନି। ସେ ତାର ଭାଷଣ ମାରିକି ଚାଲିଲା। ମୋତେ ମୁଁ ଆପଣମାନେ ଜାଣିଥିବେ, ମୁଁ ତା ମାଉସୀ ନୁହେଁ, ସିଏ ମୋ ମାଉସୀ। ସିଏ ମୋ ଝିଅ ନୁହେଁ, ମୁଁ ତା ଝିଅ। ତାପରେ ଆମର ଆସିକି ଚାଉମିନ ପହଞ୍ଚିଲା। ତାକୁ ଖାଇ ଦେଇକି, ଥଣ୍ଡା ଟିକେ ପିଇ ଦେଇକି, ସେମାନଙ୍କୁ ନେଇ ଘରେ ଛାଡ଼ି ଦେଇକି ଆମେ ବାପ ଝିଅ ଘରକୁ ପଳେଇ ଆସିଲୁ।